ବିଶ୍ରାମ କରନ୍ତୁ ନିଶ୍ଚୟ। ମୋ ପୁଅକୁ ନେଇକି ଆସୁଛି। ଭଲ ପଦ୍ମା। ସ୍ୱାମୀ ଏ ପଦ୍ମା ସ୍ୱାମୀ ପଦ୍ମା ଦେଖିଲ ନା ଏଇ ତ ମୁଁ ଶିଶୁପୁତ୍ରକୁ ନେଇକି ଆସିଛି। ନେଇକି ଆସିଛ? ହଁ ପରା। ଆରେ ମୋତେ ଟିକେ ଦିଅ ନା। ହଁ ହଁ ହେଲେ ଗୋଟିଏ କଥା ସ୍ୱାମୀ ମୋ ପୁଅ ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଜାଣିଛ? ସୁନ୍ଦର ଦେଖାଯାଉଛି। ଇଏ ସତକୁ ସତ ତମ ଭଳିଆ ଦେଖାଯାଉଛି ମୋ ମୋ ପୁଅ। ଭଳିଆ ଦେଖାଯାଉଛି? ହଁ ପରା। ଏ ପାଗେଳି, ଆରେ ମୋ ପୁଅ ମୋ ଭଳିଆ ଦେଖାଯିବନି ତ? ସ୍ୱାମୀ। କାହା ଭଳିଆ ଦେଖାଯିବ? ସତ କହୁଛ? ଆରେ ଦିଅ ନା। ହଁ ହଁ ନିଶ୍ଚୟ। ଦେଖିଲ ଦେଖିଲ ଏ ଧନ, ଏ ଗେହ୍ଲା, ହେ ରାଜା, ତୁମ ଆଗକୁ କେବେ ଅଝଟ କରିବନି ଧନ, କେବେ କାନ୍ଦିବୁନି ସୁନା, କେବେ ବି କାନ୍ଦିବୁନି। ଏ ପଦ୍ମା, ସ୍ୱାମୀ ଆଜି କୋଉ ଦିନ ଆଜି କୋଉ ଦିନ କୋଉ ତିଥି ଜାଣିନ? ତମର କିଛି ମନେ ପଡୁନି? ହେଲା ମନେ ପଡୁନି? କାହିଁକି ମନେ ପଡିବନି? ଆଜି ପୁରା ମୋ ପୁଅର ନାମକରଣ ଉତ୍ସବ। ନାମକରଣ ଉତ୍ସବ। ହଁ। ଏ ପଦ୍ମା, ସ୍ୱାମୀ ଆଜି ଇଚ୍ଛା ହଉଛି କିଛି ସମୟ ଗାଇ ଯିବା ପାଇଁ, ଆଜି ଇଚ୍ଛା ହଉଛି କିଛି ସମୟ ନାଚି ଯିବା ପାଇଁ। ସତ କହୁଛ? ଶୁଣିବ ପଦ୍ମା? ତାହେଲେ ଡେରି କାହିଁକି? ଏ ଏଇ ତ, ପଦ୍ମା। ସ୍ୱାମୀ ଆଜି ମୋ ପୁଅର ନାମକରଣ, ଅଭିନନ୍ଦନ। ଏ ପଦ୍ମା, ଆଜି ମୋ ପୁଅର ନାମକରଣ, ଅଭିନନ୍ଦନ। ଆଜି ମୋ ପୁଅର ନାମକରଣ, ଅଭିନନ୍ଦନ। ଏ ଶୁଭ ବେଳାରେ ଶୁଭ লগନରେ, ଏ ଶୁଭ ବେଳାରେ ଶୁଭ লগନରେ ହସି ଉଠିବ ରାଜଭବନ, ଅଭିନନ୍ଦନ। ଆଜି ମୋ ପୁଅର ନାମକରଣ, ଅଭିନନ୍ଦନ।
ପୁଅର ନାମକରଣ ଉତ୍ସବ ସରିଯାଇଛି ହଁ। କିନ୍ତୁ ଏପର୍ଯ୍ୟନ୍ତ ପୁଅର ନାଁ ତ ଆମେ କିଛି ବି ରଖିନୁ। କିଛି ବି ରଖିଲ ହଁ ହେ ପଦ୍ମା ସ୍ୱାମୀ। ତମେ ହଉଛ ପୁଅର ମା ହଁ ଆରେ ତମେ ଦଉନ ନା ନା ଆପଣ ହଉଛ ପୁଅର ବାବା ଆପଣ ଦଉନ। ଓ କିଛି ଖରାପ ଭାଇବନି ତ ଆରେ ମୁଁ କାହିଁକି କର ଭାବିବି। କହିବି ତ ହଁ ସ୍ୱାମୀ ହଁ? କୁହ ତାହେଲେ। କହିବି ତ ଆରେ ବାବା କୁହ ପରା ଏ ପଦ୍ମା ସ୍ୱାମୀ। ମୋ ପୁଅର ନାଁ ହଉଛି ହଁ ମୋ ପୁଅର ନାଁ ହଉଛି ପ୍ରଶାନ୍ତ ପଦ୍ମା ସ୍ୱାମୀ ମୋ ପୁଅ ଯେମିତି ସୁନ୍ଦର ନା ତା ନାଁ ମଧ୍ୟ ସେମିତି ସୁନ୍ଦର। ସୁନ୍ଦର ବୋଲି? ଯେତେ ହେଲେ ବି ତା ବାବା ଦେଇଛନ୍ତି ନା କେତେ ଯେ ସୁନ୍ଦର ଲାଗୁଛି ମୋ ପୁଅର ନାଁ। ତାହେଲେ ଆଜିଠାରୁ ମୋ ପୁଅର ନାଁ ହେଉଛି ପ୍ରଶାନ୍ତ। ସ୍ୱାମୀ ପଦ୍ମା ହେଲେ ଗୋଟିଏ କଥା କହିବି ଆପଣଙ୍କୁ କିଛି ବି ମନେ ପଡୁନି କିଛି ମନେ ପଡୁନି କିଛି ବି ଦେଖାଯାଉନି। ଆରେ ବା ଠିକ ଭାବରେ ଦେଖୁନ। ଠିକ ଅଛି ମୁଁ କହିଦଉଛି କହ। ଦେଖୁନ ଦେଖୁନ ମୋ ପୁଅର ବେକଟା କେମିତି ଖାଲି ଖାଲି ଦେଖାଯାଉଛି ଯେ ମୁଁ କଣ କହୁଥିଲି ଜାଣିଛ ଆରେ କୁହ ପଦ୍ମା ସେ ବଣିଆ ପାଖକୁ ଯାଏ ଗୋଟିଏ ସୁନାର ପଦକ ନେଇ ଆସିଲେ ମୋ ପୁଅ ଯଦି ପିନ୍ଧିବ ନା ଭାରି ସୁନ୍ଦର ଦେଖାଯିବ। ତମେ ଠିକ କହିଛ ପଦ୍ମା ସ୍ୱାମୀ ମୁଁ ଏଇନେ ସେ ବଣିଆ ପାଖକୁ ଯିବି ହଁ। ଆଉ ନିଶ୍ଚୟ ମୋ ପୁଅ ପାଇଁ ସୁବର୍ଣ୍ଣ ପଦକଟିଏ ହଁ ହଁ ତିଆରି କରି ଆଣିବି ଠିକ ଅଛି ହେଲେ ଗୋଟିଏ ତରକାରୀ କେଶବ ଆପଣ ଚଞ୍ଚଳ ଚଞ୍ଚଳ ଯାଏ ବଣିଆ ପାଖରୁ ଫେରି ଆସିବେ। ନିଶ୍ଚୟ ଫେରି ଆସିବି ଲୋ ଠିକ ଅଛି ସ୍ୱାମୀ।